ওড়শা প্রশাসনিকভাবে কটক জেলা মাড় শাসনপুর পঞ্চায়েত শুভর্ষি জেলা শহে তের নর র্যাঙ্ক রকি বর্তমান ପାଦ ଦେବେ ନୂତନ ଭାବେ ସେ ମଧ୍ୟ ସବୁଠାରୁ ବଡ଼ କଥା ହେଲା ସେ ମଧ୍ୟ କୃଷି ଅଧିକାରୀ ଭାବେ ମଧ୍ୟ କାମ କରିଥିଲେ କିନ୍ତୁ ଆଜି ତାଙ୍କର ଯେଉଁ ଓଏସ୍ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି ତାଙ୍କ ସହିତ ସିଧାସଳଖ ତାଙ୍କ ବାସଭବନ ଆଲୋଚନା କରିବା ଶୁଭର୍ଷି ସ୍ୱାଗତ କରିବେ ଅର୍ଗସ୍କୁ ଆପଣଙ୍କୁ ଅର୍ଗସ୍ ତରଫରୁ ଅନେକ ଅନେକ ଅଭିନନ୍ଦନ ଆପଣ ପ୍ରଥମ ଭାବେ ଓଏସ୍ରେ ଆଜି ପାଇଛନ୍ତି ଆପଣ ମଧ୍ୟ କୃଷି ବିଭାଗର କାର୍ଯ୍ୟ କରୁଥିଲେ ପ୍ରଥମତଃ ଲକ୍ଷ୍ୟ କ'ଣ ରହିବ ପ୍ରଥମତଃ ମୂଳ ମୂଳରୁ ଯେଉଁ ଲକ୍ଷ ଲକ୍ଷ୍ୟ ରଖିଥିଲି କି ଲୋକମାନଙ୍କ ପାଖରେ ସବୁପ୍ରକାର ସହଯୋଗ ଏବଂ ସେବା ଯୋଗାଇ ଦେଇପାରିବି ଲୋକମାନଙ୍କୁ ସେଇଟା ହିଁ ମୋର ଲକ୍ଷ୍ୟ ରହିବ ସବୁବେଳେ ଶ୍ରେୟ ତ ପ୍ରଥମେ ଭଗବାନଙ୍କୁ ଦେବି ତାପରେ ମୋର ସବୁ ଟିଚର୍ସମାନଙ୍କୁ ବାପା ମା ଗୁରୁଜନ ଏବଂ ପରିବାରର ସମସ୍ତଙ୍କୁ ଏବଂ ମୋର ସାଙ୍ଗମାନଙ୍କୁ ମଧ୍ୟ ଆକ୍ଚୁଆଲି କହିବି କଷ୍ଟ ତ ନଥିଲା ପରିଶ୍ରମ ପଡ଼ିଥିଲା কিন্তু সেটাকেই কষ্ট কেমিনি কিনা মতো সেই বহু কিছু শিক্ষা মিছে জীবনের আগক বড় বহু কিছু শিক্ষা যেটা পাইপারি সেটা বোধে মতো আগে যেহেতু মু এগ্রিকলচর সেক্টর কু বিলং করুি তো কমিটি এগ্রিকলচর ডেভলপমেন্ট হয়ে পাব আমার স্টেটরে তো সেইটার মোটর প্রথমত লক্ষ্য রাড়া মতো যে সর্ভিস আলোকেট হবসপনসিবলি এবং সিনসিয় ক্যারি আউট করে পি সেটা মোটর লক্ষ্য রাখব মু ডে প্রায় সেই সাত রু আট ঘটা পাঠ পড়ি কিন্তু সেটা রেগুলারলি পড়ুটি আপ কনসিটে মেটে করু ବହୁତ ଖୁସି ଲାଗୁଛି ନିଶ୍ଚିନ୍ତ ଭାବେ ଅବହେଳିତ ଲୋକମାନଙ୍କ ପାଇଁ ବାର୍ତ୍ତା ତ ଦେବିନି ସେମାନଙ୍କ ସହିତ ମିଶିକି ସେମାନଙ୍କର ଅଭିଯୋଗ ବା ସେମାନଙ୍କର କ'ଣ ଅସୁବିଧା ଅଛି ସେଇଟାକୁ କେମିତି ଟାକଲ୍ କରାଯାଇପାରିବ प्रथमत युवा पड़ो किर ग्राउंड लेवल एक्चुअली क्रहण प्रोब्लेम होना सब बेले प्रोब्बेमटा था, था, था कि ग्राउंड लेवल जो प्रोब्लेमटा फेस करु था आडमिनिस्ट्रेटिव लेवल मे भी आम सेकीम बाई इनिसीयट आप्लिकेबल हो पार न था जो मैंने तार सेवा पारे नहीं तो गोटे uh, कोहरेन्स मेन्टेन करार अच्छे सब डिपार्टमेंटसर आम सहित एक्चुअली इसकी इनवल्व होबारे ग्राउंड लेवल कि असुविधाटा कण रोचे आई दिग्वे आमक चिंता करार अच्छे ନିହାତି ଭାବରେ ଆମେ ଆଲୋଚନା କରିଥିଲେ ସୁବରସିଂହ ସହିତ ସୁବରସିଂହଙ୍କ ମାଆ ସହିତ ମାଆଙ୍କ ସହିତ ଆମେ ଆଲୋଚନା ଆଲୋଚନା କରିବା ଅଧିକ ଆମ ସିଏ ଆପଣଙ୍କୁ ମଧ୍ୟ ସ୍ୱାଗତ କେତେ ଖୁସି ଲାଗୁଛି ଆପଣ ଝିଅ ଆଜି ଗୋଟେ ଓଡ଼ିଶା ପ୍ରଶାସନିକ ଅଧିକାରୀ ଭାବେ କାମ କରିବ କାଲି ସକାଳେ କେମିତି ଲାଗୁଛି କ'ଣ କହିବେ ନିଶ୍ଚୟ ଖୁସି ତ ନିଶ୍ଚୟ ଲାଗୁଛି ତ ପରିଶ୍ରମ କଲେ ଭଗବାନ ନିଶ୍ଚୟ ତାର ଆଶୀର୍ବାଦ ଅଛି ତେଣୁ ତାର ପରିଶ୍ରମ ଅନୁସାରେ ସେ ଫଳ ପାଇଛି କ'ଣ କେମିତି ଲାଗୁଛି ଆପଣଙ୍କୁ ବହୁତ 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 ଖୁସି ଲାଗୁଛି ଗ୍ରାମ ଅଞ୍ଚଳ ପାଇଁ ବହୁତ ବି ଖୁସି ଗୌରବ ଆମେ ମଧ୍ୟ ଆଉ ସହିତ ଆଲୋଚନା କରିବା ତାଙ୍କ ବାବାଜୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଆମ ଆପଣଙ୍କୁ ବି ଅର୍ଗସକୁ ସ୍ଵାଗତ ଆପଣଙ୍କ ଝିଅ ଆଜି ପ୍ରଶାସନିକ ଅଧିକାର କାମ କରିବ କାଲି ସକାଳେ କେମିତି ଲାଗୁଛି କ'ଣ କହିବେ ବହୁତ ଖୁସି ଲାଗୁଛି ଏବଂ ତାର ଏ ସଫଳତା ପାଇଁ ମୁଁ ବହୁତ ପରିମାଣରେ ଖୁସି ଏବଂ ତା'ର ଭବିଷ୍ୟତ ଗନ୍ତବ୍ୟସ୍ଥଳରେ ଯେଉଁ ପହଞ୍ଚିପାରିବ ତା'ର ଲକ୍ଷ୍ୟ ମୁତାବକ ସେଦିନ ସବୁଠୁ ଅଧିକ ମୁଁ ଖୁସି ହେବି ଆମେ ଦେଖୁଥିଲେ ଆମେ ଆଲୋଚନା କରିଥିଲେ ଯେ ସୁଭର୍ଷି ଜେନା ସାଲେପୁର ଅଞ୍ଚଳର ଗର୍ବ ଗୌରବ ଭାବେ ସେ ମଧ୍ୟ ପ୍ରଶାସନିକ ଅଧିକାର କାଲି ସକାଳ କାମ କରିବେ ଏବଂ ସବୁଠାରୁ ବଡ଼ କଥା ହେଲା ସିଏ ମଧ୍ୟ ଯେଉଁମାନେ ଅବହେଳିତ ବର୍ଗର ଲୋକମାନେ ଅଛନ୍ତି ତାଙ୍କୁ ମଧ୍ୟ ପ୍ରଶାସନିକ ଅଧିକାରେ ଯେଉଁ ତାଙ୍କର ମୌଳିକ ସୁବିଧା ଅଛି ତାଙ୍କୁ ମଧ୍ୟ ଯୋଗାଇ ଦେବେ ଗ୍ରାଉଣ୍ଡ ଜିରୋକୁ ଯିବେ ଲୋକଙ୍କ ସହିତ ମିଶିବେ ବୋଲିକି ତାଙ୍କର ସେ ପତ୍ରିକାରେ ପ୍ରତିକା ରଖିଥିଲେ କଟକ ଜିଲ୍ଲା ସାଲେପୁର ଅଶି ସାମଲ ଅର୍ଗସ ନ୍ୟୁଜ୍